ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଆଜି ଚାନ୍ଦବାଲି ଗସ୍ତରେ ଥିବାବେଳେ ସନ୍ଧ୍ୟା ସମୟରେ ହଠାତ୍ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ଗତ କିଛି ମାସ ହେବ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭ୍ରାଟ ପରିଲକ୍ଷିତ ହେଉଛି। କରେଣ୍ଟ ନଥିଲେ ଅନ୍ଧାରରେ ମୋବାଇଲ ଲାଇଟ୍ରେ ଡାକ୍ତର ଚିକିତ୍ସା କରୁଥିବା ଖବର ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ ଜିଲ୍ଲାପାଳ। ଆଜି ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ସମୟରେ ଜିଲ୍ଲାପାଳ କାର୍ଯ୍ୟରତ ଡାକ୍ତରଙ୍କୁ ତାଗିଦ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ସମସ୍ତ ରୋଗୀ ଯେପରି ଉତ୍ତମ ଚିକିତ୍ସା ପାଇପାରିବେ ସେ ଦିଗରେ ଯତ୍ନବାନ ହେବାକୁ ଜିଲ୍ଲାପାଳ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ। ତା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣାଧୀନ ନୂତନ ବିଲ୍ଡିଂକୁ ବୁଲି ଦେଖିଥିଲେ। ସେଟା ହିଁ ମୁଁ ଦେଖିବା ପାଇଁ ଆଜି ଆସିଛି। ତ ଆମର ଗୋଟେ ମେଡିକାଲ ଅଫିସର ଇନଚାର୍ଜ ଅଛନ୍ତି ଏଠି, ଅନ୍ୟ ଗୋଟେ ଡକ୍ଟର ଅଛନ୍ତି, ତା ସାଙ୍ଗରେ ଓଜି ଗାଇନେକ୍ ସ୍ପେଶାଲିଷ୍ଟ ମଧ୍ୟ ଅଛନ୍ତି ଯେ ଆବସେଣ୍ଟ ରହିବେ, ତାଙ୍କ ଉପରେ ନିଶ୍ଚିତ ରୂପେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମ୍ୟାବ ଟିଭି।